ସ୍ୱାଗତମ୍ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନର ଆମ ଖାଦ୍ୟ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଉ? ଭାତ, ରୁଟି, କ୍ଷୀର, ମାଛ, ମାଂସ, ଅଣ୍ଡା, ଡାଲି, ତରକାରୀ, ଆଳୁ, ଗାଜର, କାକୁଡ଼ି, କନ୍ଦମୂଳ, ପାଚିଲା କଦଳୀ ଏହିପରି ଅନେକ ଜିନିଷ ଖାଇଥାଉ। କହିଲ, ଏସବୁ ଖାଦ୍ୟ ମଧ୍ୟରୁ ତୁମକୁ କେଉଁ ସବୁ ମିଠା ଲାଗେ? ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ତେଣୁ ଭାତ, ରୁଟି, ଆଳୁ, କନ୍ଦମୂଳ, ପାଚିଲା କଦଳୀ ଇତ୍ୟାଦିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। କହିଲ, ଏହିସବୁ ଖାଦ୍ୟ ଆମ ଶରୀରର କି କାମରେ ଲାଗେ? ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ତେବେ କହିଲ, ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ କାହିଁକି ଖାଇଥାନ୍ତି? ଏବେ କହିଲ, କେଉଁଥିରୁ ତେଲ ବାହାରିଥାଏ? ସୋରିଷ, ଚିନାବାଦାମ, ନଡ଼ିଆରୁ ତେଲ ବାହାରିଥାଏ। ଏଗୁଡ଼ିକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏହିସବୁ ଖାଦ୍ୟ ବ୍ୟତୀତ ଚର୍ବି, ଘିଅ, ଲହୁଣୀ, ଅଣ୍ଡାର କେଶରରେ ମଧ୍ୟ ସ୍ନେହସାର ଥାଏ। ଏହା ଆମର କି କାମରେ ଲାଗେ? ଏହି ଖାଦ୍ୟ ଆମ ଶରୀରକୁ ଚିକ୍କଣ ରଖେ। ତୁମେ ସବୁ ଜାଣିଛ, ପ୍ରାଣୀମାନଙ୍କ ଠାରୁ ଆମେ କେଉଁ କେଉଁ ଖାଦ୍ୟ ପାଇଥାଉ? ମାଛ, ମାଂସ, କ୍ଷୀର, ଛେନା, ଅଣ୍ଡା ଇତ୍ୟାଦି। ଏଗୁଡ଼ିକ ହେଲା ପ୍ରାଣୀଜ ପୁଷ୍ଟିସାର। ଏହା ବ୍ୟତୀତ ଡାଲି ଜାତୀୟ ଖାଦ୍ୟ ଯଥା ଶିମ୍ବ, ଡାଲି, ମଟର, ବୁଟ, ସୋୟାବିନକୁ ଉଦ୍ଭିଜ ପୁଷ୍ଟିକର ଜାତୀୟ ଖାଦ୍ୟ କୁହାଯାଏ। ଏହା ଆମର କି କାମରେ ଲାଗେ? ଏହିସବୁ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରିଥାଏ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। ତୁମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣର କ୍ଷୀର, ଅଣ୍ଡା, ମାଛ ଓ ମାଂସ ଖାଇବାକୁ ଡାକ୍ତର କାହିଁକି କହନ୍ତି? ତେବେ ଆଜି ଆମେ କ'ଣ ଜାଣିଲେ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି, ଯେପରିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଇତ୍ୟାଦି। ଶ୍ୱେତସାର: ଭାତ, ଆଳୁ, କନ୍ଦମୂଳ, ଚୁଡ଼ା, ମକା ଇତ୍ୟାଦିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହିସବୁ ଖାଦ୍ୟ ଆମ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ସ୍ନେହସାର: ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ଏହା ଆମ ଶରୀରକୁ ଚିକ୍କଣ ରଖିଥାଏ। ପୁଷ୍ଟିସାର: ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଇତ୍ୟାଦି ପ୍ରାଣୀଜ ପୁଷ୍ଟିସାର ଏବଂ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ ଇତ୍ୟାଦି ଉଦ୍ଭିଜ ପୁଷ୍ଟିସାର। ଏହା ଆମ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ ଏବଂ ଶରୀରର କ୍ଷୟ ପୂରଣ କରିଥାଏ। ଏବେ ତୁମେମାନେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର ଓ ସେହି ଖାଦ୍ୟଗୁଡ଼ିକରୁ କେଉଁ କେଉଁ ଖାଦ୍ୟସାର ମିଳିଥାଏ ଲେଖ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଖଣିଜ ଲବଣ ଓ ଭିଟାମିନ୍
ବିଷୟରେ ଆଲୋଚନା କରିବା। ଧନ୍ୟବାଦ।